ପ୍ରଜାପତିଙ୍କୁ ବ୍ରହ୍ମଦେବ ସୃଷ୍ଟି କଲେ। ନବ ପ୍ରଜାପତିଙ୍କ ପରେ ବ୍ରହ୍ମଦେବ କ'ଣ ସୃଷ୍ଟି କଲେ, ଆମେ ଚାଲନ୍ତୁ ଶୁଣିମା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସାରା ସୃଷ୍ଟିର ସର୍ଜନା ବା ପାଳନକର୍ତ୍ତା ଭଗବାନ ଶ୍ରୀ ନାରାୟଣଙ୍କର, ଶ୍ରୀ ବ୍ରହ୍ମଦେବଙ୍କର ଚରଣ କମଳରେ ମୋର ବିନମ୍ର ପ୍ରଣାମ ଏବଂ ଆପଣମାନଙ୍କୁ ମଧ୍ୟ ମୋର ବିନମ୍ର ପ୍ରଣାମ। ଅଷ୍ଟମ ଭିଡ଼ିଓଟି ମୋର ହେଲା। ଆପଣମାନେ ଏହା ପରେ ମୋର ନବମ ଭିଡ଼ିଓଟି ଦେଖିବେ। ଏହାପରେ ଚାରି ଜଣ, ନଅ ଜଣ ପ୍ରଜାପତିଙ୍କୁ ବ୍ରହ୍ମଦେବ ସୃଷ୍ଟି କଲେ। ନବ ପ୍ରଜାପତିଙ୍କ ପରେ ବ୍ରହ୍ମଦେବ କ'ଣ ସୃଷ୍ଟି କଲେ, ଆମେ ଚାଲନ୍ତୁ ଶୁଣିମା। ପଦ୍ମପୁରାଣରେ ଏ ସମ୍ବନ୍ଧରେ କ'ଣ ଲେଖା ଅଛି? ବିଷ୍ଣୁ ସେ ମରିଚି ଯେ କଶ୍ୟପର ସୁତ, ଚରାଚର ସଂସାର ଯାଠାରୁ ହେଲା ଜାତ। କଶ୍ୟପ ଋଷିର ଯେ ହୋଇଲେ ଚାରି ନାରୀ, ଦ୍ୱିତୀୟ ଅଦିଜି କଦ୍ରୁ ବିନିତା କରି। ଜନ୍ମିଲେ ଅଦିତି ଗର୍ଭୁ ସକଳ ଦେବତା, ଦିତି ଯେ ଅଟନ୍ତି ଜାଣ ଅସୁରଙ୍କ ମାତା। ବ୍ରହ୍ମାଣ୍ଡରୁ ନାଗମାଳା ହୋଇଲେ, କଦ୍ରୁଠାରୁ ନାଗମାଳା ହୋଇଲେ ସଂସ୍କୃତି, ବିନିତା ଗର୍ଭରୁ ହେଲା ଗରୁଡ଼େ ଯେ ଜାତ। ୟାପରେ ମାନେ ସୃଷ୍ଟିର କିପରି ହେଉଛି, ମୁଁ ଆପଣ ବିଷ୍ଣୁ ସେ ମରିଚି ଯେ କଶ୍ୟପର ସୁତ। ମରିଚି ଋଷି ଆପଣ ଜାଣିଥିବେ, ମଣିଷଙ୍କ ନାଙ୍ଗ, ସେ କଶ୍ୟପ ଋଷିଙ୍କର ସୁତ। ଚରାଚର ସଂସାର ତାଙ୍କଠାରୁ ହୋଇଲା ଜାତ, ସେ ସାରା ସୃଷ୍ଟି ତାଙ୍କରି ଠାରୁ ଆରମ୍ଭ ହେଲା। କଶ୍ୟପ ଋଷିର ହୋଇଲେ ଚାରି ନାରୀ। କଶ୍ୟପଙ୍କର ଚାରି ଜଣ ସ୍ତ୍ରୀ ଥିଲେ। ସେମାନେ ହେଲେ ଦିତି, ଅଦିତି, କଦ୍ରୁ, ବିନିତା। ଏଇ ଜଣ ଚାରି ଜଣ, କଶ୍ୟପ ଋଷିଙ୍କର ଚାରି ଜଣ ସ୍ତ୍ରୀ ଥିଲେ। ଅଦିତିଙ୍କ ଗର୍ଭରୁ ସକଳ ଦେବତାମାନେ ସୃଷ୍ଟି ହେଲେ। ଅଦିତି, କଶ୍ୟପଙ୍କର ଯେଉଁ ଚାରି, ଅଦିତିଙ୍କଠୁ ସବୁ ସକଳ ଦେବତା ଜାତ ହେଲେ। ଦିତିଙ୍କ ଠାରୁ ସବୁ ଅସୁରମାନଙ୍କର ଜାତ ହେଲା ଅସୁର। ତାପରେ କଦ୍ରୁଙ୍କ ଠାରୁ ଯେତେ ନାଗବାଳାମାନେ ବା ନାଗ ସମ୍ପ୍ରଦାୟମାନଙ୍କର ଜାତ ହେଲା। ଆଉ ବିନିତାଙ୍କ ଗର୍ଭରୁ ଗରୁଡ଼ ଜାତ ହେଲେ, ଗରୁଡ଼ ଜାତ ହେଲେ। ଏହିପରି ସୃଷ୍ଟିର ଆରମ୍ଭ ହେଲା ଏବଂ କଶ୍ୟପ ଋଷିଙ୍କର ଠାରୁ ଆମର ସଂସାରର ଚରାଚର ସଂସାର ତାଙ୍କଠାରୁ ହୋଇଲା ହିଁ ଜାତ। ସେହି କଶ୍ୟପ ଋଷିଙ୍କ ଠାରୁ ଆମର ସାରା ବିଶ୍ୱ ସୃଷ୍ଟି ହେଲା ଏବଂ ତାପରେ ଧୀରେ ଧୀରେ ତାଙ୍କ ବଂଶରୁ ଜାତ ହୋଇକି ଆମର ସୃଷ୍ଟି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେହିପରି କହିବି, ଭଗବାନଙ୍କ ଆଶୀର୍ବାଦ, ତୁମର ପରିଶ୍ରମ, ନିଜ ଲୋକଙ୍କ ସ୍ନେହ। ଏପରି କାମ କର ଯେପରି ଦିନେ ଦୁନିଆ ତୁମ ପରି କରିବାକୁ ଚାହିଁବ। ତୁମେ ଏପରି କାମ କରିକି ଯାଅ ଯେପରି ଦୁନିଆ ତୁମକୁ ସବୁଦିନ ପାଇଁ ମନେ ରଖିବ। ଜୟ ଜଗନ୍ନାଥ।